ରଚନା ପାରିବାରିକ ଏବଂ ସାମାଜିକ ବିକାଶରେ ନିଶା ଏକ ପ୍ରତିବନ୍ଧକ। ଏକ ସୁଶୃଙ୍ଖଳିତ ଓ ମଜବୁତ ପାରିବାରିକ ଓ ସାମାଜିକ ବ୍ୟବସ୍ଥା ଏକ ରାଷ୍ଟ୍ରର ଉନ୍ନତି ପାଇଁ ଅତ୍ୟନ୍ତ ଆବଶ୍ୟକ। ଯଦି ଏହି ବ୍ୟବସ୍ଥାକୁ କୌଣସି କାରଣ ଦ୍ୱାରା ଭଙ୍ଗ କରାଯାଏ, ତେବେ ସେଥିରୁ ନା କେବଳ ବ୍ୟକ୍ତିଗତ ଶୋଷଣ ଘଟେ, ବରଂ ଏହା ଦେଶର ସାମୁଦାୟିକ ଓ ଆର୍ଥିକ ଉନ୍ନତିକୁ ବି ଅବରୋଧ କରେ। ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ହେଉଛି ନିଶା, ଯାହା ପାରିବାରିକ ଓ ସାମାଜିକ ଜୀବନର ଅନେକ ଅନୁଷ୍ଠିତିକୁ ଧ୍ୱଂସ କରିଦେଇଛି। ନିଶା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ମଦ୍ୟପାନ, ଗଞ୍ଜା, ସିଗାରେଟ୍, ଗୁଟୁଖା, ବ୍ରାଉନ୍ ସୁଗାର, ହେରୋଇନ୍ ଇତ୍ୟାଦି। ଏହି ସମସ୍ତ ଜଡ଼ିବୁଟି ବା କେମିକାଲ ଦ୍ରବ୍ୟ ବ୍ୟକ୍ତିର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଅଭିଶାପ ସ୍ୱରୂପ ହୁଏ। ଏହା ତାଙ୍କ ପରିବାର ପାଇଁ ଅନେକ ଦୁଃଖ ଓ ଅସୁବିଧା ସୃଷ୍ଟି କରେ। ଜଣେ ନିଶାସକ୍ତ ବ୍ୟକ୍ତି ତାଙ୍କର ଦାୟିତ୍ୱ କେବେ ବୁଝିପାରେ ନାହିଁ। ସେ ନା ପଇସାର ମୂଲ୍ୟ ବୁଝେ, ନା ଶ୍ରମର ମୂଲ୍ୟ ବୁଝେ, ନା ବୁଝେ ଭାବନାର ମୂଲ୍ୟ। ଯେଉଁଠି ପ୍ରେମ, ଆଶା ଓ ଆଶ୍ରୟ ଦେଖାଯିବାର ଥିଲା, ସେଇଠି ଅବିଶ୍ୱାସ, ହିଂସା ଓ ଭୟ ଜନ୍ମ ନେଇଥାଏ। ପ୍ରଥମେ ଚାଲି ଆସିବା ଘରକୁ। ଘର ହେଉଛି ସମାଜର ମୂଳ ବିକାଶ କେନ୍ଦ୍ର। ଯଦି ଘରର ମୁଖ୍ୟ ବ୍ୟକ୍ତି ପିତା ବା ପୁଅ ନିଶାରେ ଲିପ୍ତ ଥାଏ, ତେବେ ସେ ଘର ଧ୍ୱଂସ ପଥକୁ ଯାଏ। ଘର ଆର୍ଥିକ ଅଭାବରେ ବୁଡ଼ିଯାଏ। ଶିଶୁମାନେ ଶିକ୍ଷାରୁ ବଞ୍ଚିତ ହୁଅନ୍ତି। ଘରେ ହିଂସା ଓ ଦୁଃଖ ବଢ଼ିଯାଏ। ଏହି ଧରଣର ପରିବାରର ଶିଶୁମାନେ ଆଗାମୀ ଦିନରେ ଅପରାଧ ଓ ଅନୀତିର ପଥକୁ ଧରନ୍ତି, ଯାହା ସମାଜ ପାଇଁ ଏକ ଭୟଙ୍କର ସଂକେତ। ସମାଜ ବିକାଶରେ ନିଶା ଏକ ବଡ଼ ଅବରୋଧ ହିସାବରେ ପ୍ରମାଣିତ ହେଉଛି। ଯେଉଁ ଯୁବପିଢ଼ି ଦେଶ ଓ ରାଜ୍ୟର ଭବିଷ୍ୟତ, ସେମାନେ ଯଦି ନିଶା ଶିକାର ହୁଅନ୍ତି, ତେବେ ତାଙ୍କ ଶକ୍ତି, ଦକ୍ଷତା ଓ ମେଧା ଶୂନ୍ୟ ହୋଇଯାଏ। ତେଣୁ ଏମିତି ଯୁବପିଢ଼ି ରାଜ୍ୟରେ ଉନ୍ନତି କରିପାରିବେନି, ବରଂ ଅସାମାଜିକ କାର୍ଯ୍ୟରେ ଲିପ୍ତ ହୋଇ ପ୍ରଶାସନ ପାଇଁ ଚିନ୍ତାର କାରଣ ହେବେ। ଏହାଦ୍ୱାରା ଅପରାଧ ବୃଦ୍ଧି, ମହିଳା ଉପରେ ଅତ୍ୟାଚାର, ଆତ୍ମହତ୍ୟା ଏବଂ ଅନେକ ଅପ୍ରତ୍ୟାଶିତ ଘଟଣା ଘଟିଥାଏ। କବିଙ୍କ ଭାଷାରେ, ନିଜ ପାଇଁ ଯେ ମଦୁଆ ଧରେ, ଜୀବନ ଅନ୍ଧାର ସେ ନିଜେ କରେ। ମୁହଁର ହସ ମନେ ବେଦନା, ନିଶା ନେଇ ଆସେ ଶତ ଯନ୍ତ୍ରଣା, ନିଶା ନେଇ ଆସେ ଶତ ଯନ୍ତ୍ରଣା। ଏହି ସମସ୍ୟାକୁ ରୋକିବା ପାଇଁ ସରକାର, ସାମାଜିକ ସଂସ୍ଥା, ଶିକ୍ଷା ପ୍ରତିଷ୍ଠାନ ଓ ପରିବାର ସମସ୍ତଙ୍କର ଅଭିନ୍ନ ଭୂମିକା ରହିଛି। ଶିଶୁମାନେ ଛୋଟବେଳୁ ନିଶା ବିରୋଧୀ ଶିକ୍ଷା ନିଅନ୍ତୁ। ଯୁବମାନେ ସ୍ୱପ୍ନ ଦେଖି ସେଥିପାଇଁ ପ୍ରୟାସ କରନ୍ତୁ। ଅଭିଭାବକମାନେ ଦୃଢ଼ ନୀତି ରଖନ୍ତୁ ଏବଂ ସରକାର ମଦ ଏବଂ ଗୁଟୁକା ବିକ୍ରୟ ଉପରେ ନିୟନ୍ତ୍ରଣ କରନ୍ତୁ। ସେହିପରି ଧାର୍ମିକ ଓ ସାଂସ୍କୃତିକ ସଂସ୍ଥାଗୁଡ଼ିକୁ ମଧ୍ୟ ଏଥିରେ ସକ୍ରିୟ ଭୂମିକା ଗ୍ରହଣ କରିବା ଆବଶ୍ୟକ। ସେମାନେ ଲୋକମାନଙ୍କ ପାଇଁ ମଧ୍ୟ ନିଶାର ହାନି ବିଷୟରେ ଜାଗରଣ ସୃଷ୍ଟି କରିପାରିବେ। ଶେଷ କଥା, ନିଶା ଏକ ଘୋର ଅଭିଶାପ। ଏହା ବ୍ୟକ୍ତିର ସ୍ୱାସ୍ଥ୍ୟ, ପରିବାର ଶାନ୍ତି ଓ ସମାଜର ଶୁଭ ଅବସ୍ଥାକୁ ଧ୍ୱଂସ କରେ। ତେଣୁ ଆମେ ସମସ୍ତେ ଏଥିରୁ ଦୂରେ ରହି ଅନ୍ୟମାନଙ୍କୁ ମଧ୍ୟ ଏଥିରୁ ଦୂରେ ରୁହନ୍ତୁ ବୋଲି ଜାଗରୂକ କରିବା ଆବଶ୍ୟକ। ଏହି ପ୍ରତିବନ୍ଧକୁ ଅପସାରଣ କଲେ ହିଁ ଆମେ ପାରିବାରିକ ଓ ସାମାଜିକ ରୂପେ ଉନ୍ନତି କରିପାରିବା। ଜୟ ହିନ୍ଦ।